ସବୁ ଘର କଲେଣି ଛାତ ବାଡ଼ିକି ତ ବ୍ରହ୍ମପୁର ସମସ୍ତେ ସେଠି ସବୁ ଧାଡ଼ି ସବୁ ତାର ଶାଳୀ ମାନେ ଇଏ ମାନେ ସବୁ ପଇସା ନେଇକି ଦେଇକି କିଣିକିରି ସବୁ କରିଦେଲେ ଘର ଜାଗା କିଣିକି ସେ ପଟା ହେଇଛି ପଟା ଘର ସେ କରିଦେଲେ ତାର ଛାତ କଲେଣି ସେ ଆଜବେଷ୍ଟ କଲେ ଘର ହେଇଗଲା ଦେଖ ଆପଦ ବିପଦ ଦୁଃଖ ସୁଖକୁ ରିଲେଟିଂ ଭିତରେ ନ ରହିବ ବୋଇଲେ ସମ୍ଭାଳି ପାରିବେନି ତମେ ସମ୍ଭାଳି ପାରିବେନି କାହିଁକି ନା ଯିଏ ଶତ୍ରୁ ହେଇତେ ବି ରିଲେଟିଭ୍ ତମର ଦୁଃଖ ଦେଖିଲେ ଆସିକି ସାହାଯ୍ୟ କରିବେ ଏକା କଣ ବଞ୍ଚୁଛି ଯେ ତମେ ଖାତା କରିବ ହସ ଖୁସି ବା ଖାଉ ଆଜି ଗୁମଲା ଗୁମଲା ହେଇଯିବ ଆଜି ରିସାର ଆଗେ କିଛି କଥା କହିବନି ଇଏ କଥା କହିବନି ଇଏ ପଚାରିବ ମୁଁ ତ ମନ ଧରି କହିବା ଲୋକ ତାଙ୍କ କହନି କି ମୁଁ ଆଣିଲେ ମୁଁ ନିଜେ ନେଇକି ଥୋଇବି କିଏ ଦିଅ ନ ଦିଅ ମୋ ପେଟକୁ ଦିଅ ମୁଁ ଡାକିକି କଥା କହିବି ଆମେ ଯାହା ଦେଖୁଛୁ ନା ପଡ଼ିଯାଏ କେମିତି ଲାଗନ୍ତି କରୁନି ଏବେ ମଧ୍ୟ ମୁଁ ତାଙ୍କୁ ମନ ଧରିଲେ କରୁଛି କି ଦରକାର ତାଙ୍କର ବି କଷ୍ଟ ଯୋଉ କଲେ ଖାଇଛି ଗୋଟେ ପୁଅର ଏମିତି ମୁଣ୍ଡ ଖରାପ ହେଇଗଲା ଏବେ ନାନୀ ମଧ୍ୟ ଟିକେ ଝିଅ ଅଛି ହାଟା କାଟି ଭଲ ଯିନ୍ ନାନୀ ସେଠି ଚାଲିକି ସେଇ ହାଇପ୍ ଚାଲିକି ରଖୁଥିଲେ ଯାହା ହାତ ତା ହାତରେ ଇଏ ହଉଥିଲେ ଆଉ ଏବେ ଝିଅ ହାତ ଜୋର ଲାଗିଯାଇଛି ଏବେ ଝିଅ ଏତେ କରୁଛି ଆଉ ଆଇଲା ବେଳେ କାଗଜ ଦେଲେ ବୋଲି ହଇଲ ପ୍ରସାଦ ଲେଖାଟା ଲଇଟା ତା ଉଚ୍ଚରେ ଏକା ଚାଲୁଛି କାଗଜ କହିଦେବୁ ଟିକେ କି କରୁନି କାହିଁ କରିବି ମୋର କର୍ତ୍ତବ୍ୟ ନାହିଁ ଯାଉଛି ଯଦି କରିବି କି ରହିବ ଦେଖ ଆଜିକାଲି ଯୁଗରେ ଆମର ମୁଁ ଦେଖୁଛି ଯେତେ ଏଜୁକେଟେଡ୍ ଝିଅମାନେ ଶାଶୁ ଶ୍ୱଶୁର ପାଖରେ ରହିପାରୁନାହାନ୍ତି କାହିଁକି ନା ଆଗ ଭଳିଆ ହାଏ ଏବେ ବୋଉ ମାନେ ସମ୍ଭାଳିବେନି ନାଇଁ ସେ କଣ କହିଲା ବେଲେ ମୁଁ ଯଦି ଏଠି ରହିବି ଆସୁ କହିଲା ତମେ ପେନ୍ସିଲ୍ରୁ 200 300 ହଜାର ଯାହା 500 200 ମୋ ପିଲା ନାଁରେ ରଖ ସତ କଥା ଠିକ କହିଲା ରଖ ତାଙ୍କ କାମ ଧାମ ଟିକେ କରୁଛନ୍ତି ପୁଣି ରାଜୁଟି ଯାଉଛି ତା ହାତ କରୁଛି କରୁଛି ପେନ୍ସିଲ୍ ମିଳୁଛି ଆମକୁ ତାକୁ ଆଉ ତମେ ଇଏ କର ମୁଁ ଯାଉଛି ରାନ୍ଧୁଣିଆରେ ଯାଉଛି ଯେମିତି ଯିବି ଆଉ ଫଳମୂଳ କାଟିବାରେ ଯାଉଛି ଯାଇକି 4-5 ଚାଷ ରଖିଲେଣି ସିଏ ତା ପିଲାଟାକୁ ସିଏ ଯତ୍ନ କରିବନି କିଏ କରିବ ଠିକ ଚିନ୍ତା କଲା ସିଏ ଆଙ୍କ ପାଖରେ ରହିଥିଲେ ନା ତା ପିଲାର ଭବିଷ୍ୟତ ଖରାପ ହେଇଥାନ୍ତା ପିଲାଟା ପଢୁଛି ସବୁ ହେଲେ ନାନୀର ଅଲଗା ମାଇଣ୍ଡ ନିଏ ଯାଇକି ଫଳମୂଳ କାଟି ଦେଉଛି ବଦମାସ ହେଇଥିବ ସେ ବି ତା ହାତରେ ଯାଉଛି ଇଏ ହାତରେ ଯାଉଛି ତା ଆଗରୁ ରାନ୍ଧି ଯାଉଛି ଇଏ ହେଇଥିବ ଚିତ୍ତରେ ଦୂର ଥିବ ହେଲେ ହଜାର କଥା କି କହିଲେ କହ ସିଏ ତାର ଥିବ ଚଳୁଛି ଚାଲୁ ହେଲେ ପୁଣି ଯଦି ଏମିତି କହିବେ ହେଲେ ମୁଁ କେମିତି କ'ଣ କରିବି ତା ପିଲାକୁ ସେ ଦେଖିବନି ନିଜେ ତା ସ୍ୱାମୀ ତ କିଛି ଗୁଣର ହେଲାନି ତାହେଲେ ତା ପିଲାକୁ କିଏ ଦେଖିବ ଆଉ ଇଏ ରହିଲାନି କଲାନି ପଚାରିଲାନି ସିଏ ଗୋଟେ ପାରନ୍ତି କରେ ଠିକ ସେ ଠିକ ଡିସିସନ ନେଇଛି ଏକଦମ ମୁଁ କହିବି ସେ ଠିକ ଡିସିସନ ନେଇଛି କହିଲା କ'ଣ କରିବୁ ଆଉ ଚାରିଘର ନ କରିବ ମୁଁ କ'ଣ ଖାଇବି
ପିଲାର ପରେ ବଡ଼ ହେଲେ ପଚାରିବ ତମେ ମା କ୍ଷୀର ମା ଜନ୍ମ ଦେଲ ମୋ ପାଇଁ କଣ ରଖିଛ ପଚାରିବ ନିଶ୍ଚୟ ଝିଅ ହେଲେ ତ ଆହୁରି ବଡ ଋଣ ଝିଅ ହେବ ନା ବହୁତ ଋଣ ଝିଅ ବହୁତ ଋଣ ଝିଅ କିଏ କାହାକୁ ବୁଝିପାରିବିନି ଏ ଦୁନିଆରେ ଈଶ୍ୱର ଏମିତି ବନେଇଛନ୍ତି ମେସିନ୍ କିଏ କାହା କଥା ବୁଝିବା ଅସମ୍ଭବ ଯଦି ସେ ଯଦି ଗଲା ହେଲେ ଘରୁ ରହିବି ନେଇକି ଲେଖା ଚୁଖା କରି ବାହାରି ପଡ଼ିଲେ ଛାଡ଼ ଅଲଗା ଗୋଟେ ବିବାହ ହେଲା କିଛିଟା ହେଲା କ'ଣ ହେଲା ସେ ସେମିତି ନାଇଁ ହେଉଛି ବୋଧେ ମୁଁ ଗୋଟେ ବିବାହ ହେଇଗଲା ହଜାର ଟଙ୍କା ବିବାହରେ ଥାଉ ମୋର ଇଚ୍ଛା ହେଲା ଆଉଛି ଇଚ୍ଛା ହେଲା ମୁଁ ଯାଉଛି ମୋ ଇଚ୍ଛାରେ ମୁଁ ଆଇବି ମୋ ଇଚ୍ଛାରେ ଯାଉ ଦେଖ ଭଲ ଭଲ ଗୁଣରେ ଗୁଣର ଝିଅଟା ଏକା ପିଲାଟା ଭଲ ପାଇଟ ପତ୍ର ଅଫିସର ମାନଙ୍କ ରାନ୍ଧୁଛି ତ ଭଲ ରନ୍ଧା ବଢ଼ା ସବୁ ଶିଖିଛି ଖରାପ ବୋଲିକିରି ସ୍ୱୟଂ ଲକ୍ଷ୍ମୀ ଲକ୍ଷ୍ମୀ ସୀତା ହେଇକିରି ଜନ୍ମ ହେଲେ ରାମ ତାଙ୍କ ସ୍ୱାମୀ ହେଲେ ତାଙ୍କୁ ବି ଲୋକ ବଦନାମ କରିଦେଲେ ଆଉ ଇଏ କଣ ସୀତାଙ୍କଠୁ ବଡ ତାଙ୍କୁ ଅଗ୍ନି ପରୀକ୍ଷା କର ବୋଲି ଅଗ୍ନି ପରୀକ୍ଷାରେ ପାସ୍ ହେଲେ ମଧ୍ୟ କହିଲେ ଜଙ୍ଗଲରେ ଛାଡ କଣ କରିବ ଏ ସଂସାର ଏମିତି ବଡ଼ ସଂସାର ହେଉଛି ଘୋର ମହା ମହାଘୋର ସଂସାର ଏ ସଂସାରକୁ ବୁଝିବା ବଡ଼ କଷ୍ଟ ସେ କହିଲେ ପରା ଏଣୁ ଏ ସଂସାର ସଙ୍ଗତେ ପିରତି ନ କରିବ ଚିତ୍ତେ ଯେବେ କଳ୍ପିବ ମୋହପାଶ କପତ ପ୍ରାୟ ଜୀବନାଶ ତମ ଫୋନରୁ କଣ ନଥାଏ ଏଇଠି ହେଇଯିବ ରେଲ ଫୋନରୁ କଲିକତା ଭିତରେ ପୁରା ଫ୍ରି ରେଲ ଫୋନ ମାମିଙ୍କୁ କହିଲେ ନା ମାମି ଲଗେଇଦେବେ ମାମି ଜାଣିଛନ୍ତି ତାକୁ ଆଗ ୧୧ ଦବାକୁ ପଡିବ ୧୧ ଦବେଇଲା ପରେ ସେ ନମ୍ବରଟା ଡାଇଲ କରିବ ଯେତେ ଆଗ ସେ ମୋବାଇଲଟା ଆଗ ଟେଲିଫୋନଟା ଧରିକି ଏକ ଏକ ଦବେଇବ ଏକ ଏକ ଦବେଇଲା ପରେ ସିଏ ମୋବାଇଲକୁ ଲାଗିଯିବ ତାଙ୍କେ ତ ସ୍ୱୟଂ ଜଗନ୍ନାଥ ନିଧା ବିଷ୍ଣୁ ସିଏ ସିଏ ହେଉଛନ୍ତି ଜଡ଼ ଭରତ ସେ ତାଗ ଜନ୍ମରେ ବହୁତ ମାନେ ତ୍ୟାଗ କରିକିରି ସିଏ ସନ୍ନ୍ୟାସୀ ଭଳିଆ ଥିଲେ ତାପରେ ସେ ସନ୍ନ୍ୟାସୀରେ ଟିକିଏ ଇଚ୍ଛା କରିଦେଲେ ଗୃହସ୍ଥମାନଙ୍କୁ ଦେଖିକିରି ସେ ଗୃହସ୍ଥମାନେ କେଡ଼େ ସୁଖରେ ଅଛନ୍ତି ମୁଁ କେଡ଼େ ଦୁଃଖରେ ଅଛି ସେଥିପାଇଁ ଏ ଜନ୍ମ ନେଇଗଲେ ସିଏ କ'ଣ କଲେ ନା ସିଏ ଆଗ ସାଧୁସନ୍ତ ଥିଲେ ସେ ସାଧୁସନ୍ତ ସମୟରେ କ'ଣ ହେଲା ନା ସିଏ ଗୋଟେ ଚିନ୍ତା କଲେ ଗୃହସ୍ଥମାନେ ଯେତେବେଳେ ତାଙ୍କ ପାଖକୁ ଆସିକି ତାଙ୍କୁ ମୁଣ୍ଡିଆ ମାରନ୍ତି ସିଏ କହିଲେ ମୁଁ କେତେ କଷ୍ଟରେ ସନ୍ନ୍ୟାସୀ ହେଇକିରି ଅଛି ଏ ଗୃହସ୍ଥମାନେ କେଡ଼େ ସୁଖରେ ଅଛନ୍ତି ସିଏ ଯେଉଁ ମନରେ ଭାବିଦେଲେ ଆଉ ଥରେ ତାଙ୍କୁ ଏ ଜନ୍ମ ନେବାକୁ ପଡ଼ିଲା ହଁ
किंतु ए जन्म नहीं चेना किंतु से साधु तार पूरा गुण अच्छी से साधु रो पूरा गुण अच्छी जन्म से पस्तौंट जे ए संसार भितर काहेकि पसिले से कहले पूरा संसार खेली नाना मते संतोष न पाइला जेते एणु मानव सृष्टि कला जहि विश्राम सर्वलीला मनुष्य देह दिव्य ज्ञान रखी संतोष भगवान सुंदर निर्मल शरीर स्वभावे अनित्य संसार मनुष्य देह मृत्यु वसे जीव को अनुक्षण ग्रासे जावत मृत्यु अछि दूर सुंदर जुवा कलेवर साधिव सकल सकति जेने लभिव विष्णु भक्ति जीवर बंदी कर्म पासे साधिव बंधन उश्वासे ନହେଲେ କମ୍ କଷ୍ଟ ପଡ଼ିକି ଆମେ କରୁଛୁ ପିଲା ଦାଦା ସକାଳ ବ୍ୟାଗରେ ଧରିକି ଯିବେ ମୁଢ଼ି ମସଲା ବିକିକିରି ଦରମା ହେବ ସବୁ ଆଇକିରି ପଢ଼ାପଢ଼ି କରି କେତେ କଷ୍ଟ ପିଲା ଗାଈ ଗୋରୁ କରି କେତେ କଷ୍ଟ ଯେ କରି ବଡ଼ ହେଲେ ସବୁ ତମେ କଣ କରୁଥିଲ ଜାଣିଥିଲ ତମେ ସେ ସାଧୁ ସନ୍ତଙ୍କର ଆଶ୍ରମରେ ରହିକିରି ସେବା କରୁଥିଲ ସେବା କରୁଥିଲ ସେବା କଲେ ଇଏ କଣ କଲେ ନା ସେ ସମୟରେ ତମକୁ ତମ ୟାଙ୍କର ଯେତେବେଳେ ଫ୍ୟାମିଲି ମାନଙ୍କୁ ଦେଖିକିରି ଇଚ୍ଛା ହେଲା ତମ ଉପରେ ନଜର ପକେଇଲେ ପକେଇଲା ପରେ ଆଉଥରେ ସେଥିପାଇଁ ଏ ଜନ୍ମରେ ସ୍ତ୍ରୀ ହେଲ ତମେ ତାଙ୍କର ଆଉ साधु सेवा गत जन्म रु करम नुह से तुम उत्तम बुद्धि कहीं तुम गत जन्म रु ही साधु सेवार तुम सब बड़े साधु प्राण तुम कौन सकल तीर्थ तो चरणे बद्रिका जीवी की कारण तमें तो हमको ये जन्म नहीं गत जन्म रु सेवा चले जो ये ऋषि को तो ये गोटे ऋषि से ऋषि को ये जन्म रे नहीं गत जन्म रु सेवा लगे जो तुम सेवार खुशी है कि से संसार पाई मन बड़े से आउ थे ये जन्म रे स्त्री जन्म हल ତମେ ଯେତେ ଲୋକଙ୍କଠୁ ସେ ଆଶ୍ରମରେ ସେବା କରି ଯେତେ ଜଣଙ୍କୁ ଋଣ କରିଥିଲ ସବୁ ତମର ସନ୍ତାନ ହେଇକିରି ଏ ଜନ୍ମରେ ଜନ୍ମ ହେଲେ ମନ୍ଦିରଟାକୁ ଆଉ ଦୋଳି ଦେଲା ବେଳେ ମହାପୁର ବସେଇ ଦେଇଛନ୍ତି ଆଉ କିଏ ପଚାରୁନି ଦୀପ ନେଇ ପିପ ନେଇ କିଛି ନାହିଁ ମନ୍ଦିରଟା ପଡ଼ିଲା ଗୋଟେ କଣ ମୋ ଚିତ୍ର ହେଲା କଣ ଏତେ ହଉଛି ଆଉ ଟିକେ ପୂଜା କରିବା ନେଇକିରି